ଏହି ପ୍ରକଳ୍ପଟି ସୂର୍ଯ୍ୟର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି ପ୍ରଦର୍ଶନ କରେ। ସୂର୍ଯ୍ୟ ଚାରିପଟେ ପୃଥିବୀର ବାର୍ଷିକ ପରିକ୍ରମଣ ଗତି ହେତୁ ସୂର୍ଯ୍ୟ ବର୍ଷର ବିଭିନ୍ନ ସମୟରେ ଆକାଶ ମାର୍ଗରେ ଉତ୍ତରକୁ କିମ୍ବା ଦକ୍ଷିଣକୁ ବିକ୍ଷେପିତ ହୋଇ ଗତି କଲା ଭଳି ଜଣାପଡ଼େ। ସୂର୍ଯ୍ୟର ଏହା ପ୍ରକୃତରେ ଅବାସ୍ତବ ଗତି ଏବଂ ଏହାକୁ ଯଥାକ୍ରମେ ଉତ୍ତରାୟଣ କିମ୍ବା ଦକ୍ଷିଣାୟନ ଗତି ବୋଲି କହିଥାନ୍ତି। ଏହା ପୃଥିବୀର ଏକ ମାନଚିତ୍ର। ପୃଥିବୀ ମାନଚିତ୍ରରେ ଏହା ପୃଥିବୀର ବିଷୁବରେଖା, ଯାହା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ବିଷୁବରେଖାର ଉତ୍ତର ଆଡ଼କୁ ପୃଥିବୀର ଏହି ଅଂଶକୁ ଉତ୍ତର ଗୋଲାର୍ଦ୍ଧ ବୋଲି କହିଥାନ୍ତି। ସେହିପରି ବିଷୁବରେଖାର ଦକ୍ଷିଣ ଆଡ଼କୁ ପୃଥିବୀର ଏହି ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିଥାନ୍ତି। ବିଷୁବରେଖାର ଉତ୍ତରକୁ ଠିକ୍ 23.5 ଡିଗ୍ରୀ ଅକ୍ଷାଂଶରେ ଅଙ୍କିତ ରେଖାକୁ କର୍କଟ କ୍ରାନ୍ତି ବୋଲି କହିଥାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର। ସେହିପରି ବିଷୁବରେଖାର ଦକ୍ଷିଣକୁ ଠିକ୍ 23.5 ଡିଗ୍ରୀ ଅଙ୍କିତ ରେଖାକୁ ମକର କ୍ରାନ୍ତି ବୋଲି କହିଥାନ୍ତି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ପ୍ରକଳ୍ପରେ ହଳଦିଆ ପେଣ୍ଡୁଟି ସୂର୍ଯ୍ୟର ସୂଚନା କରେ। ଠିକ୍ ମାର୍ଚ୍ଚ 21 ତାରିଖ ଦିନ ସୂର୍ଯ୍ୟ ପୃଥିବୀର ବିଷୁବରେଖା ଉପରେ ଅବସ୍ଥାନ କରିଥାନ୍ତି। ଏହି ଦିନ ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟର ସମାନ କିରଣ ପଡ଼ିବା ହେତୁ ଉଭୟ ଗୋଲାର୍ଦ୍ଧରେ ଦିନ ଏବଂ ରାତିର ସମୟ ସୀମା ସମାନ ହୋଇଥାଏ। ମାର୍ଚ୍ଚ 21 ତାରିଖକୁ ଭର୍ନାଲ ଇକ୍ୱିନକ୍ସ କିମ୍ବା ବସନ୍ତ ଋତୁର ସମ ଦିବସ ବୋଲି କହିଥାନ୍ତି। ଏହାପରେ ସୂର୍ଯ୍ୟର ଉତ୍ତରାୟଣ ଗତି ଆରମ୍ଭ ହୁଏ। ସୂର୍ଯ୍ୟ କ୍ରମାଗତ ଉତ୍ତରକୁ ଗତି କରି ଜୁନ୍ 21 ତାରିଖ ଦିନ ସର୍ବାଧିକ ଉତ୍ତରକୁ ବିକ୍ଷେପିତ ହୋଇଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟ ଅବସ୍ଥାନ କରେ ଏବଂ କର୍କଟ କ୍ରାନ୍ତି ଗୁଡ଼ିକ ଉପରେ ଥିବା ସ୍ଥାନରେ ସୂର୍ଯ୍ୟର ଲମ୍ବ ରଶ୍ମି ପଡ଼ିଥାଏ। ଫଳରେ ଜୁନ୍ 21 ତାରିଖ ଦିନ ଉତ୍ତର ଗୋଲାର୍ଦ୍ଧରେ ଦିନ ସର୍ବାପେକ୍ଷା ବଡ଼ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସବୁଠାରୁ ଛୋଟ ଦିନ ହୋଇଥାଏ। ଏହାପରେ ସୂର୍ଯ୍ୟ ଆଉ ଉତ୍ତରକୁ ଯାଇପାରେ ନାହିଁ। ସୂର୍ଯ୍ୟ ବିଷୁବରେଖା ଆଡ଼କୁ ଫେରିବା ଆରମ୍ଭ କରେ ଏବଂ ଏହିପରି ଭାବରେ ସେପ୍ଟେମ୍ବର 23 ତାରିଖ ଦିନ ସୂର୍ଯ୍ୟ ପୁଣି ବିଷୁବରେଖା ଉପରେ ଅବସ୍ଥାନ କରେ ଏବଂ ଏହି ଦିନ ପୃଥିବୀରେ ଆଉ ଏକ ସମ ଦିବସ ହୋଇଥାଏ, ଯାହାକୁ ଅଟମ୍ନାଲ ଇକ୍ୱିନକ୍ସ କିମ୍ବା ଶରତ ଋତୁର ସମ ଦିବସ ବୋଲି କହିଥାନ୍ତି। ଏହି ଦିନ ପୁଣି ପୃଥିବୀର ଉଭୟ ଗୋଲାର୍ଦ୍ଧରେ ଦିନ ଏବଂ ରାତିର ସମୟ ସୀମା ସମାନ ହୋଇଥାଏ। ସେପ୍ଟେମ୍ବର 23 ତାରିଖ ପରେ ସୂର୍ଯ୍ୟ ନିଜର ଦକ୍ଷିଣାୟନ ଗତି ଅବ୍ୟାହତ ରଖି ଦକ୍ଷିଣ ଆଡ଼କୁ ବିକ୍ଷେପିତ ହୋଇ ଆକାଶ ମାର୍ଗରେ ଗତି କରନ୍ତି ଏବଂ ଡିସେମ୍ବର 22 ତାରିଖ ଦିନ ସୂର୍ଯ୍ୟ ସବୁଠାରୁ ଦକ୍ଷିଣକୁ ଗତି କରି ମକର କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ଏହି ଦିନ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ହୋଇଥାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ଛୋଟ ହୋଇଥାଏ। ଏହାପରେ ସୂର୍ଯ୍ୟ ଆଉ ଦକ୍ଷିଣକୁ ଯାଇପାରେ ନାହିଁ। ସୂର୍ଯ୍ୟ ପୁଣି ବିଷୁବରେଖା ଆଡ଼କୁ ଫେରିବା ଆରମ୍ଭ କରେ। ଡିସେମ୍ବର 22 ତାରିଖ ପରେ ପୁଣି ମାର୍ଚ୍ଚ 21 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରି ଆଉ ଏକ ସମ ଦିବସ ସୃଷ୍ଟି କରେ ଏବଂ ଏହି ଦିନକୁ ଆମେ ପୁଣି ବସନ୍ତ ଋତୁର ସମ ଦିବସ ବୋଲି କହିଥାଉ। ଏହିପରି ଭାବରେ ସୂର୍ଯ୍ୟର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଚକ୍ର ଗଡ଼ି ଚାଲେ।